ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଏମ୍ପିମାନଙ୍କର ଦରମା 30% କଟ୍ ହେବ ଏବଂ 2 ବର୍ଷ ତାଙ୍କର ଏମ୍ପି ଲାଟ୍ ପ୍ରଦାନ କରିବେ ନାହିଁ। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେତେବେଳେ ଆମେ ମିଳିମିଶିକି ଓଡ଼ିଶା କେନ୍ଦ୍ର ସରକାର ସାଙ୍ଗରେ ପାଦକୁ ପାଦ ମିଶାଇ ଓଡ଼ିଶା ସରକାର ନବୀନ ବାବୁ କରୋନାର ମୁକାବିଲା କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, ସହଯୋଗ କରୁଛନ୍ତି। ଇଏ କଥାଟା କେନ୍ଦ୍ର ସରକାରର ପ୍ରସ୍ତାବକୁ ମୁଁ ଏଇଠି ଲାଗୁ କରିବା ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ଆମେ ଯେଉଁମାନେ ବି ବିଧାୟକ ଅଛୁ, ବିଧାୟକ ମନ୍ତ୍ରୀ ଅଛୁ, ସମସ୍ତଙ୍କର ଦରମାର 30% ଦରମା କଟ୍ କରାଯାଉ ଏବଂ 2 ବର୍ଷର ଏମ୍ ଏଲ୍ ଲାଟ୍ ବନ୍ଦ କରାଯାଉ ଏବଂ ସେ ପଇସାଟାକୁ କେବଳ ହିଁ କେବଳ ସ୍ୱାସ୍ଥ୍ୟ ବିଭାଗର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି କରୋନାର ମୁକାବିଲା କରିବା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମୁଁ ନିବେଦନ କରୁଛି। ଆଉ ଗୋଟେ ମୋର ସ୍ପେଶାଲ ନିବେଦନ ଯେ ସରକାର ସ୍ପେଶାଲ ଅଧିବେଶନ ଡାକନ୍ତୁ, ନହେଲେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଯେତେ ବିଭାଗ ଅଛି ସବୁ ବିଭାଗର 30% ବଜେଟ୍ କଟ୍ କରିକି କେବଳ ହିଁ କେବଳ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସ୍ୱାସ୍ଥ୍ୟ ବିଭାଗର ଡେଭଲପମେଣ୍ଟ କରାଯାଉ। ଓଡ଼ିଶା ସ୍ୱାସ୍ଥ୍ୟ ହେଲ୍ଥ ଡିପାର୍ଟମେଣ୍ଟର ସବୁ ଅସୁବିଧା ଥିବା କାରଣରୁ ସବୁ ମେସିନ୍ ଠାରୁ ଆରମ୍ଭ କରି କର୍ମକର୍ତ୍ତା ଆଜି ବି କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଥିବା କାରଣରୁ ଆମେ ଯଦି ସବୁ ବିଭାଗର 30% ପଇସା କଟ୍ କରି କେବଳ ହିଁ କେବଳ କରୋନାର ମୁକାବିଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଡେଭଲପମେଣ୍ଟ ଯଦି କରାଯିବ, ତାହେଲେ ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ବିଭାଗ 1 ନମ୍ବର ହେବ। ଏହାଦ୍ୱାରା ଆମର ବି ମନୋବଳ ବଢ଼ିବ, ଲୋକଙ୍କର ମନୋବଳ ବଢ଼ିବ ଏବଂ ଆମେ ଭାରତବର୍ଷରେ 1 ନମ୍ବର ସ୍ୱାସ୍ଥ୍ୟ ବିଭାଗ ତିଆରି କରିପାରିବା। ଏ ଆଖି ଆଗରେ ଦୃଷ୍ଟି ରଖି ମୁଁ ଏଇ ଆପତ୍କାଳୀନ ପରିସ୍ଥିତିରେ ଏ ସୁଝାବ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛି।